Hello friends, welcome you all to a new vlog. Asta apana samastanku happy kartika purnima. Aaj jo gote bahut bhalo dino. Kintu aji actually donga basaya katha jota ki amo purva purusha mananku man sabu chali jaichanti e jaga chadi ki tamananku mona poki tanko pai subha kamana kariya dino. Kintu e jaga re kouti gote canal ki pokhari nai. Special eight panky, Amaro Sabubele Rutti Putiase, Ethra Puriasi Puri, Kiri, Alta Kutok Kari Dalma, Butto Dalma, Yakitilla. Yeah,
ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍କୁ ପୁରୀ ଥିଲି ଅସମ ଟେଷ୍ଟ ବି ଆରମ୍ଭ କରିଥିଲି ତ ଆଜି ପାଇଁ ଏତିକି ଥିଲା ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓଟା ଟିକେ ସନ୍ତୁଳା ଖାଇଲା ଟାଇପ୍ର ଲାଗିଥିବ କାରଣ ପୁରା ଭେଜ୍ ଛାଡ଼ ନାହିଁ ଆମଠୁ କ'ଣ ଭଲ ଗୋଟେ ସ୍ୟାଡ଼୍ କଥା ହେଉଛି କାଲି ଗୋଟେ ବହୁତ ଭଲ ଭିଡ଼ିଓଟା ବନେଇଛି କିନ୍ତୁ ସେଇଟା କୌଣସି କାରଣରୁ 16:9 ରେସିଓରେ ହେଇଯାଇଛି ସରି 16:9 ରେସିଓରେ ହେଇନି ସେଇଟା କେଉଁ ଅଲଗା ଇଏରେ ହେଇଯାଇଛି ମାନେ ଯେଉଁ ଇନଷ୍ଟାଗ୍ରାମ ରିଲ୍ ଯେଉଁ ଟାଇପ୍ର ଦେଖନ୍ତିନି ଏମିତି ସିଧା ସିଧା ସେଇ ଟାଇପ୍ର ହେଇଯାଇଛି ତ ୟୁଟ୍ୟୁବରେ ସେମିତି ଦେଖିବା ଭଲ ଲାଗିବନି ତ ସେଥିପାଇଁ ସେ ଭିଡ଼ିଓଟା ଡିଲିଟ୍ କରିଦେଲି ଆଉ କ'ଣ ପାଇଁ ହେଇଥିଲା ନା ସେଇଟା ଗୋଟେ ଫୋନ୍ରେ କ'ଣ ଗୋଟେ ପ୍ରୋବ୍ଲେମ୍ ଥିଲା ଆଉ ଏଇଟା ମନେ ହେଇଥାନ୍ତି ଯଦି ଫୋନ୍ରେ କିଛି ଟାଇପ୍ର ପ୍ରୋବ୍ଲେମ୍ ହେବ ସାଙ୍ଗେ ସାଙ୍ଗେ ଫୋନ୍କୁ ରିଷ୍ଟାର୍ଟ କରିଦେବେ ରିଷ୍ଟାର୍ଟ ନହେଲେ ରିବୁଟ୍ ଯାହା ବି ଅପସନ୍ ଥିବ ସେଇଟା କରିଦେବେ ଦେଖିବେ କିନ୍ତୁ ରିସେଟ୍ କରିବେନି ରିସେଟ୍ କରିଲେ ମାନେ ଫୋନ୍ଟା ନୂଆ ହେଇଯିବ ମୋତେ ଦୋଷ ଦେବେନି ରିସେଟ୍ କରିବେ ମାନେ ନିଜ ଫୋନ୍କୁ ନିଜେ ଚିହ୍ନି ପାରିବନି ରିଷ୍ଟାର୍ଟ କରିଦେବ ଫୋନ୍ ପୁରା ରେଡ଼ି ହେଇଯିବ ଅଲ୍ ଇନ୍ ୱାନ୍ ସଲ୍ୟୁସନ୍ ସ୍ୱିଚ୍ ଅଫ୍ ଆଣ୍ଡ ସ୍ୱିଚ୍ ଅଫ୍ ରେଡ଼ି ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଏଇଟା କରିଦେବେ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ।